ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ଦେବଙ୍କୁ ମୃତ ବ୍ୟକ୍ତିର ଏପରି ଜିନିଷ ବିଷୟରେ କହିଛନ୍ତି, ଯାହାକୁ କୌଣସି ଜୀବିତ ବ୍ୟକ୍ତିକୁ ବ୍ୟବହାର କରିବା କଥା ନୁହେଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ପ୍ରକୃତିର ନିୟମ ଏହା କି ଯିଏ ବି ଏହି ଧରାପୃଷ୍ଠରେ ଜନ୍ମ ନେଇଛି, ତାର ମୃତ୍ୟୁ ଦିନେ ନା ଦିନେ ହୋଇଛି। ମୃତ୍ୟୁ ଏପରି ଏକ ସତ, ଯାହାକୁ କେହି ବି ଏଡ଼ାଇ ପାରିବେ ନାହିଁ। ମୃତ୍ୟୁ ନିକଟତର ହେଲେ ମନୁଷ୍ୟକୁ ନିଜ ଶରୀରକୁ ତ୍ୟାଗ କରିବାକୁ ପଡ଼ିଥାଏ ଏବଂ ଶରୀର ଛଡ଼ା ସେହି ବ୍ୟକ୍ତି ସମସ୍ତ ଭୌତିକ ବସ୍ତୁକୁ ବି ତ୍ୟାଗ କରିଥାଏ। ଅର୍ଥାତ୍ ମନୁଷ୍ୟ ମୃତ୍ୟୁ ସମୟରେ ଏହି ମୃତ୍ୟୁ ଲୋକରୁ କୌଣସି ବି ବସ୍ତୁକୁ ନିଜ ସହିତ ନେଇକି ଯାଇପାରେ ନାହିଁ। ତା ସହିତ କେବଳ ତାର ପାପ ଏବଂ ପୁଣ୍ୟ ହିଁ ଯାଏ। ଯଦି କୌଣସି ମନୁଷ୍ୟ ନିଜ ଜୀବନକାଳ ମଧ୍ୟରେ ପାପଠାରୁ ଅଧିକ ପୁଣ୍ୟ କରିଥାଏ, ତେବେ ତାକୁ ମୃତ୍ୟୁ ସମୟରେ କୌଣସି ବି କଷ୍ଟ ହୁଏ ନାହିଁ ଏବଂ ତାର ଆତ୍ମା ସହଜରେ ତା ଶରୀରକୁ ତ୍ୟାଗ କରେ। ପରନ୍ତୁ ଯେଉଁ ବ୍ୟକ୍ତି ଜୀବନ ସାରା ପାପ କରନ୍ତି, ତାର ମୃତ୍ୟୁ ବହୁତ କଷ୍ଟଦାୟକ ହୋଇଥାଏ। ତାଙ୍କୁ ମୃତ୍ୟୁ ସମୟରେ ବହୁତ ପୀଡ଼ା ଭୋଗିବାକୁ ପଡ଼ିଥାଏ। ଯମରାଜାଙ୍କ ଦୂତମାନେ ତାଙ୍କ ଉପରେ ବିଲକୁଲ ବି ଦୟା କରନ୍ତି ନାହିଁ ଏବଂ ତାକୁ ନିଜ ଫାଶରେ ବାନ୍ଧି ଟାଣି ଟାଣି ଯମଲୋକ ପର୍ଯ୍ୟନ୍ତ ନିଅନ୍ତି। ଯମଲୋକକୁ ଯିବା ବାଟରେ ସେହି ପାପୀ ବ୍ୟକ୍ତିକୁ ବହୁତ କଷ୍ଟ ହୁଏ। ଶ୍ରୀକୃଷ୍ଣ କହିଛନ୍ତି କି ଆତ୍ମାର ଏହି ସଂସାରରେ କିଛି ବି ନିଜର ନୁହେଁ। ସେ ତା କର୍ମ ଅନୁସାରେ ବାରମ୍ବାର ଜନ୍ମ ନିଏ। ମନୁଷ୍ୟ ଶରୀର ବି ତାର ନିଜର ନୁହେଁ। ଏହା ବି ତାକୁ ଅଳ୍ପ ସମୟ ପାଇଁ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହୋଇଛି, ଯାହା ଗୋଟେ ଦିନ ପଞ୍ଚତତ୍ତ୍ୱରେ ଲୀନ ହୋଇଯିବ। ତଥାପି ମନୁଷ୍ୟ ଏହି ସଂସାରରେ ଜନ୍ମ ନେଇ ଅନେକ ଭୌତିକ ଜିନିଷ ମୋହରେ ପଡ଼ିଯାଏ। ମୃତ୍ୟୁ ପରେ ବି ତାର ସେହି ବସ୍ତୁ ପ୍ରତି ମୋହ ଛାଡ଼େ ନାହିଁ। ଶ୍ରୀକୃଷ୍ଣ କହିଛନ୍ତି କି ଯେ ପର୍ଯ୍ୟନ୍ତ ମନୁଷ୍ୟ ସାଂସାରିକ ବସ୍ତୁର ମୋହକୁ ତ୍ୟାଗ କରି ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କୁ ନିଜର କରିନାହିଁ, ସେ ପର୍ଯ୍ୟନ୍ତ ସେ ଅଲଗା ଅଲଗା ଯୋନିରେ ଜନ୍ମ ନେଇ ପୃଥିବୀ ଲୋକରେ ଘୁରି ବୁଲନ୍ତି। ବେଳେ ବେଳେ ଏହି ମୋହ ଏତେ ଅଧିକା ହୋଇଥାଏ କି ସେ ମୃତ୍ୟୁ ପରେ ପ୍ରେତ ଯୋନି ଧାରଣ କରି ଏହି ପୃଥିବୀ ଲୋକରେ ଭ୍ରମଣ କରନ୍ତି। ଏହା ବି ଶ୍ରୀକୃଷ୍ଣ କହିଛନ୍ତି କି ଯଦି କୌଣସି ବ୍ୟକ୍ତିର ଅକାଳ ମୃତ୍ୟୁ ହୋଇଥାଏ, ସେ ବି ପ୍ରେତ ଯୋନିକୁ ଚାଲିଯାଆନ୍ତି ଏବଂ ସେ ପ୍ରେତ ଯୋନିରେ ନିଜ ପରିବାରର ଲୋକଙ୍କୁ ଦୁଃଖ ଦିଅନ୍ତି। ଅନେକ ଲୋକ ତାଙ୍କ ମୃତ ସମ୍ପର୍କୀୟଙ୍କର ବସ୍ତୁକୁ ତାଙ୍କ ସ୍ମୃତିରେ ନିଜ ପାଖରେ ରଖିଦିଅନ୍ତି ଏବଂ ତାଙ୍କ ବସ୍ତୁର ବ୍ୟବହାର କରିବାକୁ ଲାଗନ୍ତି। କିନ୍ତୁ ଗରୁଡ଼ ପୁରାଣ ଅନୁସାରେ ଆମେ ମୃତ ବ୍ୟକ୍ତିର କିଛି ବସ୍ତୁକୁ କେବେ ବି ବ୍ୟବହାର କରିବା କଥା ନୁହେଁ, କାରଣ ଏହି ବସ୍ତୁ ସହିତ ସେହି ମୃତ ବ୍ୟକ୍ତିର ଉର୍ଜା ଜଡ଼ିତ ହୋଇ ରହିଥାଏ। ସେହି ମୃତ ବ୍ୟକ୍ତିର ସେହି ବସ୍ତୁ ପ୍ରତି ମୋହ ବହୁତ ଅଧିକା ହେବା କାରଣରୁ ତାର ମୃତ୍ୟୁ ହେବା ପରେ ବି ସେହି ବସ୍ତୁ ସହିତ ସେ ଯୋଡ଼ି ହୋଇ ରହିଥାଏ। ଯଦି କେହି ଏହି ବସ୍ତୁର ବ୍ୟବହାର କରେ, ତେବେ ତାକୁ ଅନେକ ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ସେହି ପ୍ରେତାତ୍ମା ତାକୁ ଅନେକ ପ୍ରକାର କଷ୍ଟ ଦେବାକୁ ଲାଗେ। ସେଥିପାଇଁ କୌଣସି ବି ବ୍ୟକ୍ତିକୁ ମରିଯାଇଥିବା ବ୍ୟକ୍ତିର ବସ୍ତୁକୁ କେବେ ବି ବ୍ୟବହାର କରିବା କଥା ନୁହେଁ। ତେବେ ଚାଲନ୍ତୁ ଜାଣିବା ସେହି ତିନୋଟି ଜିନିଷ ବିଷୟରେ, ଯାହାକୁ କେବେ ବି ଜୀବିତ ବ୍ୟକ୍ତିକୁ ବ୍ୟବହାର କରିବା କଥା ନୁହେଁ। ସର୍ବପ୍ରଥମ ଜିନିଷ ହେଉଛି ମୃତ ବ୍ୟକ୍ତିଙ୍କର ପୋଷାକ। ଗରୁଡ଼ ପୁରାଣ ଅନୁସାରେ ମୃତ ବ୍ୟକ୍ତିଙ୍କର ପୋଷାକକୁ କେବେ ବି ବ୍ୟବହାର କରିବା କଥା ନୁହେଁ। ଏହା କରିବା ଦ୍ୱାରା ମୃତ ବ୍ୟକ୍ତିର ଆତ୍ମା ସେହି ବ୍ୟକ୍ତି ସହିତ ଯୋଡ଼ି ହୋଇଯାଏ। ମୃତ ବ୍ୟକ୍ତିର ସ୍ମୃତି ସେହି ବ୍ୟକ୍ତିକୁ ଯନ୍ତ୍ରଣା ଦେବାକୁ ଲାଗେ, ଯିଏ ସେହି ପୋଷାକକୁ ପିନ୍ଧନ୍ତି, ଯେଉଁ କାରଣରୁ ସେହି ବ୍ୟକ୍ତି ମାନସିକ ଏବଂ ଶାରୀରିକ ରୂପେ ଦୁର୍ବଳ ହୋଇଯାଏ। ସେହି ବ୍ୟକ୍ତିକୁ ନିଜର ସମ୍ପର୍କୀୟଙ୍କର ଉର୍ଜାର ଅନୁଭବ ହୁଏ। ସେଥିପାଇଁ ମୃତ ବ୍ୟକ୍ତିର ପୋଷାକକୁ କେବେ ବି ପିନ୍ଧିବା କଥା ନୁହେଁ। ମୃତ ବ୍ୟକ୍ତିର ପୋଷାକକୁ ସବୁବେଳେ ଦାନ କରିବା ଉଚିତ, ନହେଲେ ତାକୁ ନଦୀରେ ପ୍ରବାହିତ କରିବା ଉଚିତ। ଏଥିରେ ସେହି ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳେ। ଦ୍ୱିତୀୟ ଜିନିଷଟି ହେଉଛି ମୃତ ବ୍ୟକ୍ତିର ଅଳଙ୍କାର। ଗରୁଡ଼ ପୁରାଣରେ କୁହାଯାଇଛି କି ମୃତ ବ୍ୟକ୍ତିର ଅଳଙ୍କାର ବି ତାର ପୋଷାକ ପରିକା ହୋଇଥାଏ। ଏଥିରେ ତାର ଉର୍ଜାର ସ୍ରୋତ ହୋଇଥାଏ। ମୃତ ବ୍ୟକ୍ତିର ନିଜ ଅଳଙ୍କାର ସହିତ ମୋହ ପୋଷାକ ଠାରୁ ବି ଅନେକ ଗୁଣା ଅଧିକ ହୋଇଥାଏ। କାରଣ ପ୍ରତ୍ୟେକ ବ୍ୟକ୍ତି ଅଳଙ୍କାର ନିଜକୁ ସୁନ୍ଦର କରିବାକୁ ପିନ୍ଧିଥାଏ। କିନ୍ତୁ ଯେତେବେଳେ ବ୍ୟକ୍ତିର ମୃତ୍ୟୁ ହୋଇଯାଏ ଏବଂ ତାର ଅଳଙ୍କାରକୁ କେହି ଅଲଗା ବ୍ୟକ୍ତି ପିନ୍ଧିଥାଏ, ସେତେବେଳେ ମୃତ ବ୍ୟକ୍ତିର ଆତ୍ମାକୁ ଅସହଜ ଅନୁଭୂତ ହୁଏ। ସେହି ଆତ୍ମା ସେହି ବ୍ୟକ୍ତିକୁ ହଇରାଣ କରିବାକୁ ଲାଗେ। ଆତ୍ମା ମୁକ୍ତିର ବାଟରେ ନଯାଇ ଏହି ମୃତ୍ୟୁ ଲୋକରେ ନିଜର ସମ୍ପର୍କୀୟକୁ ହିଁ ହଇରାଣ କରିବାକୁ ଲାଗିଯାଏ। ସେଥିପାଇଁ ମୃତ ଲୋକଙ୍କର ଅଳଙ୍କାରକୁ କେବେ ବି ପିନ୍ଧିବା କଥା ନୁହେଁ। ବ୍ୟକ୍ତିର ମୃତ୍ୟୁ ପରେ ତାର ଅଳଙ୍କାରକୁ ତରଳେଇ ଅନ୍ୟ ଆଭୂଷଣ କରିବା ଉଚିତ, ଅନ୍ୟଥା ତାକୁ ମନ୍ଦିରରେ ଦାନ କରିବା ଉଚିତ। ତୃତୀୟ ଜିନିଷଟି ହେଉଛି ମୃତ ବ୍ୟକ୍ତିର ଘଣ୍ଟା। ପୋଷାକ ଏବଂ ଅଳଙ୍କାର ଭଳି ଘଣ୍ଟା ବି ମୃତ ବ୍ୟକ୍ତିର ଗୋଟିଏ ସ୍ରୋତ ହୋଇଥାଏ। ଗରୁଡ଼ ପୁରାଣରେ ଘଣ୍ଟା ବିଷୟରେ କୁହାଯାଇ ନାହିଁ, କିନ୍ତୁ ଅନେକ ଜ୍ୟୋତିଷ ଶାସ୍ତ୍ରରେ ଏହା କୁହାଯାଇଛି କି ମୃତ ବ୍ୟକ୍ତିର ଘଣ୍ଟା ବି ତା ସହିତ ଯୋଡ଼ି ହୋଇ ରହିଥାଏ। କାରଣ ଘଣ୍ଟା ସେହି ବ୍ୟକ୍ତି ସହିତ ସବୁବେଳେ ଯୋଡ଼ି ହୋଇ ରହିଥାଏ ଏବଂ ସେହି ବ୍ୟକ୍ତିର ସମୟର ନିର୍ଦ୍ଧାରଣ କରେ। ସେଥିପାଇଁ ସେହି ବ୍ୟକ୍ତିର ମୃତ୍ୟୁ ହେବା ପରେ ତାର ସମୟର ବି ଅନ୍ତ ହୋଇଯାଏ, ଯେଉଁ କାରଣରୁ ସେହି ବ୍ୟକ୍ତିର ଘଣ୍ଟାକୁ ବି ବ୍ୟବହାର କରିବା କଥା ନୁହେଁ। ସେଥିପାଇଁ ମୃତ ବ୍ୟକ୍ତିର ଘଣ୍ଟାକୁ ଦାନ କରିଦେବା ଉଚିତ, ନହେଲେ ତାକୁ ନଦୀରେ ପ୍ରବାହିତ କରିଦେବା ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।